ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্তায় মন্নাথ শ্রী জগন্নাথ মদগুরু শ্রী জগদ্গুরু মদাত্মা সর্বভূতাত্মা তস্মী শ্রী গুরবে নমঃ হে কৃষ্ণ করুণা সিন্ধু দীনবন্ধু জগৎপতি গোপীশ গোপিকা কান্ত রাধাকান্ত নমোস্তুতে রাধে রাধে বোল মন রাধে রাধে বোল রাধে রাধে বোল মন রাধে রাধে বোল রাধে রাধে বোল মন রাধে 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 বোল মন রাধে রাধে বোল রাধে রাধে বোল মন রাধে রাধে বোল রাধে বোল মন রাধে রাধে বোল রাধে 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 রাধে রাধে বোল মন রাধে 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 রাধে ମୋର ପ୍ରେମମୟ ଗୁରୁଦେବଙ୍କର ଅଭୟଚରଣାରବିନ୍ଦରେ ସେବକ ପ୍ରଣାମ ନିବେଦନ କରୁଛି। ସେ ବିଶ୍ୱପ୍ରେମୀ ବଳିଆଙ୍କର ଯେଉଁ ଆଦର୍ଶ ରହିଛି, ବିଶ୍ୱପ୍ରେମୀ ବଳିଆ ସବୁବେଳେ ଯେଉଁ କଥା ଏ ସେବକକୁ ବୁଝେଇଛନ୍ତି, ଏ ସେବକ ଆପଣମାନଙ୍କୁ ସେଇ କଥା ହିଁ କହୁଛି। ଚେଷ୍ଟା କରୁଛି କେମିତି ଆମେ ଆଗାମୀ ଯୁବପିଢ଼ିମାନଙ୍କୁ ସଶକ୍ତ କରିବା। ଭାଗବତ କହୁଛନ୍ତି ଯଦି ଦେଶର ଯୁବପିଢ଼ିମାନେ ସଶକ୍ତ ନ ହେବେ, ଦେଶର ଯୁବପିଢ଼ିମାନେ ଆଗକୁ ନ ଯିବେ, କେମିତି କହିଲେ ଭାଗବତ? ଭାଗବତ କହିଛନ୍ତି ନା, ଆଉ ଭାଗବତ କ'ଣ କହିଛନ୍ତି? ଗୋଟେ ପଦରୁ ଆମେ ପଢ଼ି ଦେଇକି ଜାଣିଦେବା। ଆମ୍ଭେ ନ ବୁଝି କର୍ମ କଲୁ ବେଣକୁ ରାଜ ପଦ ଦେଲୁ ରାଜ୍ୟବାସ ଆମ୍ଭେ ହୋଇଲୁ ଏବେ ନାଶ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଅଙ୍ଗଙ୍କର ପୁତ୍ର ବେଣୁଙ୍କୁ ରାଜା କଲେ, କିଏ କଲେ? କେଉଁମାନେ କଲେ? ଏମାନେ ରାଜା କଲେ, ମୁନି ଋଷିମାନେ ରାଜା କଲେ। ଆମେ ଭାରତ ବର୍ଷରେ ଆମେ ଯାହାକୁ ଭୋଟ ଦେଉ ସିଏ ହିଁ ଆସନରେ ବସୁଛି। ଗୋଟେ କଥା ଆପଣ ବିଚାର କରନ୍ତୁ, ଆପଣମାନେ ଯେଉଁମାନେ ବର୍ତ୍ତମାନ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଆପଣମାନେ ଗୋଟେ କଥା ବିଚାର କରିବେ ଟିକେ। ମୋର ଗୁରୁଜନମାନଙ୍କୁ ନିବେଦନ କରି ଆପଣ ବିଚାର କରିବେ, ଆପଣମାନେ ଯାହାକୁ ଭୋଟ ଦେଲେ ସିଏ ମେମ୍ବର ହେଲା, ଯାହାକୁ ଭୋଟ ଦେଲେ ସିଏ କିଏ ସରପଞ୍ଚ ହେଲା, ଯାହାଙ୍କୁ ଭୋଟ ଦେଲେ ସିଏ ଯାଇକି କ'ଣ ବିଧାନସଭାରେ ବସିଲା, ଏମଏଲଏ ହେଇକି ବସିଲେ। ତେଣୁ ଆପଣଙ୍କ ଭୋଟର ମୂଲ୍ୟ ଏତେ ଯେ ଜଣେ ସରପଞ୍ଚ ହେଇପାରୁଛି, ଜଣେ ମେମ୍ବର ହେଇପାରୁଛି, ଜଣେ ଏମଏଲଏ ହେଇପାରୁଛି, ଜଣେ ଏମପି ହେଇପାରୁଛି, ଜଣେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରୁଛି।
କିନ୍ତୁ ଆପଣମାନେ ଯେଉଁମାନେ ବସିକି ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ତାକୁ କ'ଣ ମୁଁ ଭୋଟ ଦେଇଦେଲେ ହେଇଯିବ, ନା ଆଉ କିଏ ଦେଇଦେଲେ ଗୋଟେ ନେତାକୁ ଭୋଟ ଦେଇଦେଲେ ହେଇଯିବ, ନା କୌଣସି କୁଟାରେ ନେଇକି ବସିଦେଲେ କୋଟାରେ ବସିଯିବେ ହେଇଯିବ, ହବନି। ଯେଉଁମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଏ ଭୋଟ ଏଇ ବସିବା କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ସିଏ ଆମ ଭିତରେ ସେଇ ବୁଦ୍ଧି ଦେଇଛନ୍ତି, ତମେ ସକାଳୁ ଉଠିକି ଭାବରେ ଭାଗବତ ଶ୍ରବଣ କର, ତାଙ୍କର କୃପା ନହେଲେ ଆମେ ତ ବସିପାରିବାନି। ତେଣୁ ସେ କହୁଛନ୍ତି, ଆମ୍ଭେ ନ ବୁଝି କର୍ମ କଲୁ ବେଣକୁ ରାଜପଦ ଦେଲୁ। ଯେତେବେଳେ ପ୍ରଜାମାନେ, ଯେତେବେଳେ ଯୁବପିଢ଼ିମାନେ ନ ବୁଝିକି ନିଶାସକ୍ତ ହେଇକି ସେମାନେ କ'ଣ କରିବେ? ଯଦି ଉତ୍ତମ ନେତା ନ ବାଛିବେ ତାହେଲେ କ'ଣ କହୁଛନ୍ତି? ଖଳକୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ତେବେ ଯଦି ରାଜ୍ୟର ରାଜା ଯଦି ଖଳ ପ୍ରବୃତ୍ତିରେ ହେଇଯିବ, ପ୍ରିୟ ସଜ୍ଜନ ଆପଣମାନେ ଚିନ୍ତା କରନ୍ତୁ, ଦୁଇ ଦେଶ ଭିତରେ ମାନେ କ'ଣ ୟୁକ୍ରେନ୍ ଏବଂ ଯେଉଁ ଦେଶ ରୁଷ, ଦୁଇ ଦେଶ ଭିତରେ ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିଲା, ହଉ ଯୁଦ୍ଧ ଚାଲିଲା, ନେତା ନେତାମାନଙ୍କ ଭିତରେ ଯୁଦ୍ଧ ଚାଲିଲା, ନେତା ନେତାମାନେ ତାଙ୍କର ଏସି ରୁମ୍ରେ ରହିଲେ ଆରାମସେ, ସେ ଖାଲି ରହିକି ଖାଲି ବହୁତ ମୁଣ୍ଡ ଖଟେଇବେ, ଆସନ ବସିରୁ ମୁଣ୍ଡ ଖଟେଇବେ। କିନ୍ତୁ ଯୁଦ୍ଧ ଚାଲିଥିବା ସମୟରେ ମରୁଛନ୍ତି କେଉଁମାନେ? ସୈନ୍ୟମାନେ ମରୁଛନ୍ତି। କାଲି ହଉ କିମ୍ବା ଗତକାଲି ଯାଉ ହଉ, ମାନେ ଗଲା ଯେଉଁ ଦିନ, ସେ ଦିନମାନଙ୍କରେ ହଉ, ଆସନ୍ତା କାଲିରେ ହଉ, ଏସବୁ ଦିନମାନଙ୍କରେ ଆପଣମାନେ ଦେଖିବେ, ଲକ୍ଷ୍ୟ କରିବେ, ନେତା ତାଙ୍କର ହାତ ଟେକିଦେବେ, ମୁଁ ଆତ୍ମସମର୍ପଣ କରୁଛି କିମ୍ବା ମୁଁ ନତମସ୍ତକ ହେଉଛି କିମ୍ବା ମୁଁ ଏ ଚୁକ୍ତିରେ ରାଜି କହିଦେଲେ ମିଶିଗଲେ। ଦୁଇ ନେତା କୋଳାକୋଳି ହେଇଯିବେ, 17 ଦିନ ମା ପେଟର ଭାଇ ଟାଇପ୍ର ପୁରା କୋଳାକୋଳି ହେଇଗଲେ, ପୁରା ସହିଲା। କିନ୍ତୁ ଅନେକ ଯୋଦ୍ଧାମାନେ, କିଏ ପୁତ୍ର ହରା ହବ, କିଏ ମାତୃ ହରା ହବ, ଅନେକ ଯୋଦ୍ଧାମାନଙ୍କର ଜୀବନ ଯିବ ସେଇ ଦେଶମାନଙ୍କରେ, କିଏ ମାତୃ ହରା କିଏ ପିତୃ ହରା, କାର କେତେ ଜୀବନ ଯିବ, କ୍ଷୟକ୍ଷତି ଏମାନଙ୍କର, ବା କାନ୍ଦିବେ ମାନେ ଦେଶ ଧ୍ୱଂସ ହେଇଯିବ, ଲାଭ କ'ଣ ହେଲା? ଯଦି ଆମେ ପରବର୍ତ୍ତୀ ପୂର୍ବରୁ କାହିଁ ଆମେ ବୁଝାମଣା ଠିକ୍ ନ ରଖିବା, ନା ଇଏ ହେଉଛି ଆମ ଭିତରେ ଥିବା ସେଇ ଗୋଟିଏ କଥା କହୁଛନ୍ତି କି, ବେଣକୁ ରାଜପଦ ଦେଲୁ, ଖଳକୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲି ଏବେ ନାଶ। ସେତେବେଳେ ରାଜ୍ୟ ନାଶ ହେଇଯାଏ, ଯେତେବେଳେ ଖଳ ଲୋକକୁ ଆମେ ଯେତେବେଳେ ଉଚ୍ଚ ଆସନରେ ନେଇକି ବସେଇ ଦେଉ, ସେତେବେଳେ ରାଜ୍ୟ କ'ଣ ହୁଏ? ନା ନାଶ ହେଇଯାଏ। କେଡ଼େ ସୁନ୍ଦର କଥା ପ୍ରିୟ ସଜ୍ଜନ, ଏ କଥା କ'ଣ ଆଜିର ଯୁବପିଢ଼ିମାନେ ଜାଣିବା ଉଚିତ ନୁହଁ? ଏ କଥା କ'ଣ ପାଇଁ ଭାଗବତ ଲେଖିଛନ୍ତି? କେବଳ କ'ଣ ଆମର ମୋର ଗୁରୁ ଗୁରୁଜନମାନେ, ବୁଢ଼ା ବୁଢ଼ୀ ମାଆ ମାନେ, ଏଇମାନେ କେବଳ କ'ଣ ଶ୍ରବଣ କରିବେ? ନା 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 ନା, ବୟସ୍କ ମା ମାନେ କ'ଣ? ନା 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 ନା, ଇଏ ଆମ ସମସ୍ତଙ୍କ ପାଇଁ। ତେଣୁ ଆମକୁ ବୁଝିବାର ଅଛି କ'ଣ କରିବା। ଭାଗବତ କହୁଛନ୍ତି, ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋଛା ମୁରେ, ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ଇଏ ଯଶ କୀର୍ତ୍ତି କେଉଁମାନେ ଚାହିଁବେ? ଯଦି ଆମେ ନ ବୁଝିବା, ଗୋଟେ ଉତ୍ତମ ନ କରି କର୍ମ ନ କରିବା, ତାହେଲେ ଯଶ କୀର୍ତ୍ତି ରହିବ କାହିଁକି? କ'ଣ ଖାଲି ଫଳକ ମାରିଦେଲେ, ପ୍ରତିମୂର୍ତ୍ତି ତିଆରି କରିଦେଲେ ଯଶ ରହିଯିବ? ଯଶ କର୍ମରେ ଥାଏ, ଯଶ କଥା ଭାସିଯିବ, ସବୁ ଭାସିଯିବ, କିନ୍ତୁ ମଣିଷ କରିଥିବା କର୍ମ କେତେବେଳେ ଭାସିଯିବନି, କରିଥିବା କର୍ମ ସବୁବେଳେ ରହିବ। କ'ଣ କହୁଛନ୍ତି? ଯେ ରାଜା ରାଜ୍ୟ ପୁର ଦେଶେ, ବିଷ୍ଣୁଙ୍କୁ ପୂଜନ୍ତି ହର ସେ, ଗୋବିନ୍ଦ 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 ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ଆଚରାଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଜାଙ୍କୁ ମୁନି ଋଷିମାନେ ଆଜି ଯେତେବେଳେ ଅନୁତାପ କରୁଛନ୍ତି ସେତେବେଳେ ଭାବୁଛନ୍ତି ଆମେ ଏକଥା ବି କହିଥିଲୁ, ଏକଥା ବି ଆମେ ସେ ବେଣୁଙ୍କୁ ବୁଝେଇଥିଲୁ ଯେ ରାଜ୍ୟର ପୁରା ଦେଶରେ ବିଷ୍ଣୁଙ୍କର ପୂଜା କରିବା ଉଚିତ। ସେଇ ଯେଉଁ ମାନେ ସମସ୍ତେ ପ୍ରଜାମାନେ ରହୁଛନ୍ତି ଆଶ୍ରମର ଧର୍ମ ଉଚ୍ଚାରଣ କରିବେ, ଆଶ୍ରମ ଧର୍ମ ଯଥାସମୟରେ ଖାଇବା ପିଇବା ଏସବୁ କାର୍ଯ୍ୟ କରିବା, ଆଶ୍ରମ ଧର୍ମ କରିବେ, ଏସବୁ କର୍ମ କରିବେ। ଭାଗବତ ତାପରେ କହୁଛନ୍ତି ଆମେ ମୁନି ଋଷିମାନେ ଆମେ ରାଜ୍ୟ ସିଂହାସନ ତାକୁ ବସେଇକି ଆମେ ଆଉ କେଉଁ କେଉଁ କଥା କହିଥିଲୁ, ଆମେ କେଉଁ କେଉଁ ଚିନ୍ତା କରିଥିଲୁ ସେଇ କଥା ସେ କହୁଛନ୍ତି। ରାଜାର ଯଜ୍ଞ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି ଗୋବିନ୍ଦ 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 ପଦୁଗଡ଼ୁଛି ମକରନ୍ଦ। ରାଜା ପରଜା ସୁଖେ ରହେ ଏ ଧର୍ମଚାରୀ ବେଦ କହେ ଗୋବିନ୍ଦ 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 ପଦୁଗଡ଼ୁଛି ମକରନ୍ଦ। ରାଜା ଠାରୁ ପରଜା ପର୍ଯ୍ୟନ୍ତ ସମସ୍ତେ ସୁଖରେ ରହିବେ, ଚାରି ବେଦ ମଧ୍ୟ ଏ କଥା କହୁଛନ୍ତି। ଯଦି ମାନିବେ, ଯଦି ବୁଝିବେ, ଯଦି ଶୁଣିବେ ତେବେ ଯାଇକି ବିଚାର କରିବେ, ତେବେ ବିଚାର ସଫଳ ହେବ, ଚିନ୍ତାଧାରା ସଫଳ ହେବ, ସବୁ ସଫଳ ହେବ। କାହିଁକି ସଫଳ ହେବ? କାହିଁକି ଆମେ ବିଷ୍ଣୁଙ୍କର ପୂଜା କରିବା, କାହିଁକି ଆମେ ଭାଗବତ ପଢ଼ିବା, କାହିଁକି ଆମ ପରିବାର ଭିତରେ ଆମେ ଚିନ୍ତନ କରିବା ପର ଉପକାରର କଥା ସେ କହୁଛନ୍ତି। କାହା ପାଦ ତଳେ? ଯେଉଁ ପାଦ ତଳେ ଦଶ ଦିଗପାଳ ଖଟନ୍ତି ତାଙ୍କ ପାଦ ତଳେ ଆଶ୍ରୟ ନବନି, ତା ଆଉ କେଉଁଠି ଆଶ୍ରୟ ନବ? କହୁଛନ୍ତି କ'ଣ, ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ ଗୋବିନ୍ଦ ଗୋବିନ୍ଦ ମଧୁ ପଡ଼ୁଛି ମକରନ୍ଦ। କ'ଣ ପାଦ ତଳେ ଖଟିଲେ କ'ଣ ହବ? କହୁଛନ୍ତି ଖଟିଲେ କ'ଣ ହବ? ସର୍ବସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିକି ଭଜରି ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ସାଧାରଣ ଲୋକମାନେ ହରିଙ୍କୁ ମାନେ ସବୁବେଳେ ଧନ ସମ୍ପତ୍ତି ପାଇବା ପାଇଁ କ'ଣ କରନ୍ତି ନା ହରିଙ୍କ ପାଦ ପଦ୍ମରେ ଭଜନ କରନ୍ତି, ଆଉ ତାଙ୍କୁ ଆଉ ମାଗିବାନି ତା ମାଗିବା କାହୁକୁ, ଆମେ ତାଙ୍କୁ ମାଗିବା ନା, ଆଉ ମାଗ ଯାହା କର, ଆମେ ତାଙ୍କୁ ଟିକେ ଡାକିବା ଦରକାରେ, ତାଙ୍କୁ ଟିକେ ପୂଜନ କରିବା ଦରକାରେ। ତାପରେ ସେ କ'ଣ କହୁଛନ୍ତି, ସେ ହରି କଳା ଦେବ କୃତି ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି ଗୋବିନ୍ଦ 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 ତାହାଙ୍କ ପ୍ରତି ତୋହେଳଣ ଉଚିତ ନୁହଁ ରାଜନ ଗୋବିନ୍ଦ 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 ପଦୁଗଡ଼ୁଛି ମକରନ୍ଦ। ରାଜା ରାଜ୍ୟରେ ମୁନି ଋଷିମାନେ କ'ଣ କହୁଛନ୍ତି, ଦେଶର ସେବା କରିବା କଥା, ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ପ୍ରତିକ୍ଷଣରେ ସେ ଗୋଟିଏ କଥା ସବୁବେଳେ କୁହନ୍ତି, ତୁମେ ବୃକ୍ଷ ରୋପଣ କର, ଦେଶ ପାଇଁ କାର୍ଯ୍ୟ କର, ସମାଜରୁ କୁସଂସ୍କାର ହଟାଅ, ବିଧବା ପତିହରା ମା ମାନଙ୍କୁ ସମ୍ମାନ ଦିଅ, ଏସବୁ କଥା କହୁଛନ୍ତି। କାହିଁକି ନା ସମାଜକୁ ଜଣେ କେହି ଜଣେ ମଙ୍ଗ ଧରିବାକୁ ପଡ଼ିଥାଏ କିଛି ସୁଧାର ଆଣିବା ପାଇଁ, ସେମାନେ କେଉଁମାନେ ଧରିଥାନ୍ତି, ଗୁରୁମାନେ ଏସବୁ କାର୍ଯ୍ୟ କରିଥାନ୍ତି, ଏ ରାଜାମାନେ ତାଙ୍କୁ ସହଯୋଗ କରିଥାନ୍ତି। ଆଜିର ସମାଜରେ ମଧ୍ୟ ଯେତେବେଳେ ବାବା ପଦ୍ମଶ୍ରୀ ପାଇଲେ ଏହା ହିଁ ସମାଜକୁ ବିଶ୍ୱକୁ ବାର୍ତ୍ତା, ଏଇ ବାର୍ତ୍ତା ହିଁ ଦେଇଥିଲା ଭାରତବର୍ଷକୁ। ଏଇ ଭାରତବର୍ଷରେ ଯେଉଁ ପୁଣ୍ୟାତ୍ମାମାନେ ମୋର ପୂର୍ବାଚାର୍ଯ୍ୟମାନେ ଥିଲେ ଯେଉଁ କଥା କହୁଥିଲେ ଯେ ରାଜାଙ୍କ ସହିତ ମୁନି ଋଷିମାନେ ସାଥିରେ ଦେଶକୁ ଆଗେଇବା ପାଇଁ, ଦେଶର ମାତୃକାର ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁ ଭାବଧାରା, ଯେଉଁ ଚିନ୍ତାଧାରା ମୋ ଭାଗବତ କହୁଛନ୍ତି, ସେଇ ଚିନ୍ତାଧାରାକୁ ବିକାଶ କରିବା ପାଇଁ, ଏଇ ବିକାଶମୁଖୀ କାର୍ଯ୍ୟ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର, ପ୍ରଜାମାନଙ୍କର ସହଯୋଗ ଦରକାର। ଋଷି ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପମାନେ, ଋଷି ମାନେ କହୁଛନ୍ତି ଆମେ ଯେତେବେଳେ କହିଲୁ ଏଭଳି ଭାବରେ କୋପ କରିଥିଲେ, ଆଜି ସେ ବେଣ ଚାଲିଗଲେ, କିନ୍ତୁ ବେଣ ଚାଲିଯିବା ପରେ ରାଜ୍ୟ ଭିତରେ ଅରାଜକତା ସୃଷ୍ଟି ହେଲା। ରାଜ୍ୟ ଭିତରେ ଅରାଜକତା କେତେବେଳେ ସୃଷ୍ଟି ହୁଏ, ଯେତେବେଳେ ରାଜ୍ୟରେ ମୁଖିଆ ନଥାଏ, ରାଜ୍ୟରେ ରାଜା ଠିକ୍ ନଥାଏ। ଯେ ବର୍ତ୍ତମାନ
ରାଜ୍ୟରେ ଯେଉଁ ରାଜାକୁ ରାଜସିଂହାସନରେ ବସେଇଥିଲେ ସେ କେତେବେଳେ ବୁଝିପାରିଲେନି, ସେ କେତେବେଳେ ଚିନ୍ତା କରିପାରିଲେନି, ସେ କେତେବେଳେ ବିଚାର କରିପାରିଲେ ନାହିଁ, ସେତେବେଳେ ସବୁବେଳେ ଯେଉଁ ପାପକୁ ଆଚରଣ କଲେ, ସବୁବେଳେ ମୁନି ଋଷି ଠାରୁ ଦେବତା ପର୍ଯ୍ୟନ୍ତ ଅସମ୍ମାନ କଲେ, ଯାହାଫଳରେ କି ଏଇ ଦେବତାମାନଙ୍କର ପ୍ରଭାବରେ ହେଉ କିମ୍ବା ମୁନି ଋଷିମାନଙ୍କର ଅଭିଶାପରେ ହେଉ ତାଙ୍କର ମୃତ୍ୟୁ ଘଟିଲା। ସେ ଯଶ ନେଇପାରିଲେ ନାହିଁ, ସେ କୀର୍ତ୍ତି ନେଇପାରିଲେ ନାହିଁ, କେବଳ ଆସନରେ। ଆମେ ଖାଲି କହୁଛେ ପ୍ରିୟ ସଜ୍ଜନ, ମୋର ପ୍ରିୟ ଯୁବପିଢ଼ିମାନେ ଭଲ ଭାବରେ ମନେ ରଖିବେ, କିଏ କେତେ ଦିନ ଭାବରେ ଶାସନ କରୁଛି, କିଏ କେତେ ଦିନ ଏ ଆସନରେ ବସୁଛି, ସେଟା ବଡ଼ କଥା ନୁହଁ। ଆସନରେ ବସିଥିବା ସମୟରେ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟର କୀର୍ତ୍ତି କେତେ ଦିନ ପର୍ଯ୍ୟନ୍ତ ରହିବ। ଜଣେ ବଡ଼ ନେତା ଜଣେ ତାଙ୍କ ସହିତ ବସିଥିବା ସମୟରେ ସେ ସୁନ୍ଦର କଥାଟିଏ କହିଥିଲେ, କିଏ କେତେ ବର୍ଷ କ'ଣ କରିବ ତାହା ବଡ଼ କଥା ନୁହଁ, ତୁମେ କରିଥିବା କାର୍ଯ୍ୟ ସେ କୀର୍ତ୍ତି ତୁମେ ନଥିବ, ତୁମ କୀର୍ତ୍ତି କେତେ ଦିନ ପର୍ଯ୍ୟନ୍ତ ରହିବ ତାହା ହେଉଛି ବଡ଼ କଥା। ସେଇ ବଡ଼ କଥାକୁ ଆମେ ଆଚରଣ କରିବା, ସେଇ ବଡ଼ କଥାକୁ ଆମେ ବିଚାର କରିବା। ଏ ବିଚାର ବୋଧତା ବିଚାର ଜ୍ଞାନକୁ ଆଧାର କରିବା ପାଇଁ ହେଲେ ଆମ ଜୀବନକୁ ପ୍ରଥମେ ଆଗେ ପ୍ରଭୁଙ୍କର ନାମକୁ ଏଇ ଦେଶର ସେବାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ କଥା ଯଦି ଯୁବପିଢ଼ିମାନେ ନ ବୁଝିବେ କିଏ ବୁଝିବେ? ସେ ସବୁ ଯାହା ବି ଲେଖିଛନ୍ତି ଇଏ ଭବିଷ୍ୟତ ଯୁବପିଢ଼ିମାନଙ୍କ ପାଇଁ ସବୁ ଲେଖାଯାଇଛି। ପ୍ରିୟ ସଜ୍ଜନ ଗୋଟେ କଥା ଦେଖିବେ, ଆଜି ବେଣଙ୍କର ପ୍ରଭାବରେ ରାଜ୍ୟ ଆଜି ଅଶାନ୍ତ ହେଇଗଲା। ନା ନିଜେ କୀର୍ତ୍ତି ନେଇପାରିଲେ, ନା ରାଜ୍ୟର ପ୍ରଜାମାନଙ୍କୁ ଶାନ୍ତି ଦେଇପାରିଲେ, ସମସ୍ତେ ଦୁଃଖରେ ମର୍ମାହତ ହେଇଯାଉଛନ୍ତି। ମୁନି ଋଷିମାନେ ଚିନ୍ତା କରୁଛନ୍ତି କ'ଣ କରିବା, ରାଜସିଂହାସନରେ କାହାକୁ ବସେଇବା। ଅନେକ କୁହନ୍ତି ଏବଂ ଭାଗବତରେ ମଧ୍ୟ ଲେଖାଯାଇଛି, ତାଙ୍କ ଜଙ୍ଘରୁ ଘର୍ଷଣ କରି ଏକ ସନ୍ତାନଟିଏ ଜନ୍ମ କଲେ, ଯେଉଁ ସନ୍ତାନର ନାମ ହେଉଛି ନିଷାଦ। ଶୁଣନ୍ତୁ, ଆମେ କହିବା ଜଙ୍ଘରୁ ଘର୍ଷଣ କରିକି, ଜଙ୍ଘରୁ ଘର୍ଷଣ କଲେ କ'ଣ ଛୁଆ ଜନ୍ମ ହୁଏ? ନା, ନିଶ୍ଚିତ ଭାବରେ ବିଜ୍ଞାନ ସେତେବେଳେ ଏତେ ବିକାଶ ହେଇଥିଲା, ବିଜ୍ଞାନକୁ ଆଧାର କରି ବର୍ତ୍ତମାନ ଯେମିତି ଟେଷ୍ଟ ଟ୍ୟୁବ୍ ବେବି ଆପଣ ଜାଣିଥିବେ, ଟେଷ୍ଟ ଟ୍ୟୁବ୍ ବେବି ଟାଇପ୍ର ଏକ ସନ୍ତାନଟି ଜନ୍ମ ହେଇଥିଲା। ଆମେ ବୁଝିବା ଦରକାର ନା, ଜଙ୍ଘ ଘର୍ଷଣ କଲେ ଛୁଆ କେମିତି ହେବ? ବର୍ତ୍ତମାନର ଯୁବପିଢ଼ିମାନେ ବୁଝିବେନି, କିନ୍ତୁ ବୁଝିବେ କେମିତି? ନା ଏଇ ଏଇ କଥାଟା ଆମେ ବାସ୍ତବକୁ ପଳାଇ ଆସିବା ଟିକେ। ଟେଷ୍ଟ ଟ୍ୟୁବ୍ ବେବି ଗୋଟିଏ ସନ୍ତାନଟି ଜନ୍ମ ହେଲା। ଜନ୍ମ ହେବା ପରେ କ'ଣ ହେଲା? ସିଏ ପିତା ବୋଉ ଯେଉଁ ଭୁଲ କରିଛି, ମାନେ ବେଣ ଯେଉଁ ଭୁଲ କରିଛି ପାପ, ସେଇ ପାପ ତାଙ୍କ ମୁଣ୍ଡରେ ରହିଲା। ସିଏ ବି ଭଲ ଭାବରେ ରାଜ୍ୟ ଶାସନ କରିପାରିବେ ନାହିଁ ବୋଲି ମୁନି ଋଷିମାନେ ଜାଣିଦେଲେ। ତୁଳସୀ ଦୁଇ ପତ୍ରରୁ ବାସେ ବିଛୁଆଦି ଦୁଇ ପତ୍ରରୁ କ'ଣ କୁଣ୍ଡେଇ ହୁଏ, ସେଠୁ କ'ଣ କଲେ? ପୁଣି କୁହନ୍ତି ଯେ ତାଙ୍କ ବୃଦ୍ଧ ଆଙ୍ଗୁଠି କାଳେ ଏମିତି ମାନେ କ'ଣ ଘର୍ଷଣ କରିଲେ, ସେଠୁ କାଳେ ଜଣେ ଜନ୍ମ ହେଲେ, ପୃଥୁ ବୋଲି ଜନ୍ମ ହେଲେ। ତାଙ୍କୁ ଅନେକ କହିଲେ ଯେ ସିଏ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦରୁ ଜନ୍ମ ହେଇଛି। ବିଜ୍ଞାନର ବିକାଶ ସେଭଳି ଭାବରେ ଥିଲା ଯେଉଁ ପ୍ରଭାବରେ, ଯେଉଁ ମାନେ ଚିନ୍ତନରେ ଏବଂ ଯେଉଁ ମାନେ ବିକାଶପୂର୍ଣ୍ଣ ଜ୍ଞାନରେ ସେଭଳି ସନ୍ତାନ ଜନ୍ମ କରିଥିଲେ। ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଏ କଥା କରାଯାଇଛି। ସେ ସ୍ୱସ୍ୱାର୍ଥ ପାଇଁ କରିନାହାନ୍ତି, ରାଜ୍ୟର ବିକାଶ ପାଇଁ କରିଛନ୍ତି। ଭାଗବତ କ'ଣ କହୁଛନ୍ତି? ଏଣୁ ଏ ନର ପତି ଦେହ ପ୍ରତ୍ୟକ୍ଷ ସର୍ବ ଦେବମୟ ଜାଣି ଅଧର୍ମ ଧର୍ମ ପରିମାଣି ଗୋବିନ୍ଦ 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 କରୁଛି ମକରନ୍ଦ। ତମେ ନ ଖାଅ, ଭୋକ ଲାଗୁ ତମକୁ, ମନ ଅସ୍ଥିର ରହୁଛି, ସତ କଥା। ମୋ ପ୍ରିୟ ସଜ୍ଜନ ମାନେ, ମୋର ପ୍ରିୟ ଗୁରୁଜନ ମାନେ, ସତ କଥା ଆପଣ ମନ, ମୋର ପ୍ରିୟ ଯୁବପିଢ଼ି ମାନଙ୍କୁ କହୁଛି, ଆପଣ ଯେତେ ଦୁଃଖ ଭିତରେ ଥାଆନ୍ତୁ, ଆଜିର ଏ ଯେଉଁ ଏପିସୋଡ଼ଟି ଆମେ ଭାବରେ ଭାଗବତ କହୁଛି, କେତେ ପଦ ପଢ଼ିଲିନି, ଇଏ ପ୍ରତିଟି ପଦ ଗୋଟେ ଅମୃତ ସଦୃଶ ଯେମିତି ଲାଗୁଛି, ମୋର
ଅମୃତ ପାନ କଲେ ଯେମିତି ଲାଗୁଛି ମତେ ସେମିତି ଲାଗୁଛି, ଯେମିତି ଗୋଟେ ଅତି ଆନନ୍ଦ ଲାଗୁଛି। ସେଥିପାଇଁ ଆପଣଙ୍କୁ କହୁଛି ଗୋଟେ ସୁନ୍ଦର କଥା, ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷ ସର୍ବଦେବମୟ। ଇଏ ନର ଦେହ ମାନେ ବୁଝିବାର ଦେଖନ୍ତୁ, ଏଣୁ ଏ ନରପତି ଦେହ, ଏଣୁ ଏ ନରପତି ମାନେ ଏ ଦେହ ହେଉଛି ନରପତି ଦେହ, ଏ ନର ଦେହ ପ୍ରତ୍ୟକ୍ଷ ସର୍ବଦେବମୟ। ଇଏ ଦେହ ଭିତରେ ସବୁ ଦେବତାମାନେ ଏ ଦେହ ଭିତରେ ରହୁଛନ୍ତି। ତାପରେ କ'ଣ କହୁଛନ୍ତି, ଏ ଦେହ ମହିମା ନ ଜାଣି, ଇଏ ଦେହର ମହିମାକୁ ଭାଗବତ କହୁଛନ୍ତି, ଇଏ ଦେହର ମହିମାକୁ ଆମେ ଜାଣିନାହୁଁ। କ'ଣ କରୁଛୁ, ଯେତେବେଳେ ମହିମା ନ ଜାଣୁ, ଗୋଟିଏ ଗୋଟେ ପଥର ସେଇଠି ପଡ଼ିଛି, ସେ ତୁଠ ପଥର ହେଉଛି, ପୁଣି ସେଇଠି ଗୋଟେ ପଥର ପଡ଼ିଛି, ତାକୁ ଧୂପ ଉପ ବୁଲେଇକି ଠାକୁର ଭାବରେ ପୂଜା କରାଯାଉଛି। କାହିଁକି ନା ମହିମାଟା କ'ଣ ଅଛି, ପଥରଟା ଗୁରୁତ୍ୱ ଦିଆହେଉନୁ, ପଥର ଭିତରେ ଥିବା ମହିମାକୁ ଗୁରିଯାଉଛି। ଏଇ ମଣିଷ ଶରୀର, ଇଏ ଦେହ ମହିମା ନ ଜାଣି, ଇଏ ଦେହ ଭିତରେ ଥିବା ମହିମାଟାକୁ ଆମେ ଜାଣିପାରୁନୁ। ଅଧର୍ମ ଧର୍ମ ପରିମାଣି, ଅଧର୍ମକୁ ଆମେ ଧର୍ମ ବୋଲି ଭାବିକି ଆମେ କର୍ମ କରି ଚାଲିଛୁ। ଆମ ଦେହର ଏ ଶରୀରର ଆମେ ଉଚିତ କର୍ମ ଆମେ କରିପାରୁନୁ। ନର ଦେହ ନୁହେଁ ଭୋଗ ବିଳାସ ଭୂଇ, ନର ଦେହ ଏକା ହରି ଭଜିବା ପାଇଁ। ନର ଦେହ ନୁହେଁ ଭୋଗ ବିଳାସ ଭୂଇ, ନର ଦେହ ହରିଙ୍କର ଭଜନ ପାଇଁ, ଏ ନରଦେହ ଭୋଗ ବିଳାସ ପାଇଁ ନୁହଁ, ଇଏ ହରିଙ୍କର ଭଜନ ପାଇଁ। ହଁ, ଆପଣ ସଂସାର ଭିତରେ ଅଛନ୍ତି, ଆମେମାନେ ସମସ୍ତେ ସଂସାର ଭିତରେ ଅଛେ, ସବୁ ଭିତରେ ଆମେ ସେ ପ୍ରଭୁଙ୍କୁଟି ବି ମନେ ରଖୁଥିବା, ସବୁ ଭିତରେ ସେ ପ୍ରଭୁଙ୍କର ଚିନ୍ତନ କରୁଥିବା। ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଏ ଦେହ ମହି ମାନ ଜାଣି, ଅଧର୍ମ ଧର୍ମ ପରିମାଣି, ବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଡ଼ୁଛି ମକରନ୍ଦ, ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମୋତେ, ବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଡ଼ୁଛି ମକରନ୍ଦ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ମୁଁ ଯଜ୍ଞ ଭାଗ ଭାଗ ପାଇ, ମୋତ ହୁଁ ଅନ୍ୟ ଦେବ ନାହିଁ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ଯେଉଁ ନିଷାଦ ନାମକ ପୁତ୍ରଟି ଜନ୍ମ ହେଲା ଜଙ୍ଘ ପାଖରୁ, ଯେଉଁ ମାନେ ବେଣଙ୍କ ଠାରୁ ଜନ୍ମ କରିଲେ ତାକୁ ଋଷିମାନେ, ମାନେ ସେମାନେ ସେତେବେଳେ ବୈଜ୍ଞାନିକମାନେ ଯେଉଁ ଚିନ୍ତନ କରି ଜନ୍ମ କଲେ, ସେମାନେ ଚିନ୍ତା କଲେ ଇରେ ତାଙ୍କର ପିତା ଯିଏ ସିଏ କ'ଣ କହୁଥିଲା, ମୋତେ ପୂଜା କର, ନିଜକୁ ଧାର୍ମିକ ବୋଲି ଭାବୁଥିଲା, ନିଜକୁ ଭଗବାନ ବୋଲି ଭାବୁଥିଲା, ସିଏ ଭାବୁଥିଲା ନିଜ ଶରୀରକୁ ମୁଁ ତାର ମୂଲ୍ୟ ଜାଣିଛି, ନିଜ ଶରୀର ବୋଲି ମୂଲ୍ୟ ସିଏ ଜାଣିନଥିଲା, କିନ୍ତୁ ଏଭଳି ସେ କଥା କହୁଥିଲା। ଇଏ ତାରି ପୁତ୍ର, ଇଏ ନିଷାଦ କ'ଣ କରିବ, ନିଷାଦ ଯିଏ ନିଷାଦ ମାନେ ରାତ୍ରି, ରାତ୍ରିରେ କ'ଣ ହୁଏ ନା ରାତ୍ରିରେ ଚୋରି ହୁଏ, ରାତ୍ରିରେ ସବୁ ପାପ ହୁଏ, ଇଏ ଚିନ୍ତା କଲେ ଇଏ ବେଣଙ୍କ ରାଜ୍ୟରେ ପାପ ଚାଲିଲା, ଅନ୍ୟାୟ ଚାଲିଲା, ଅତ୍ୟାଚାର ଚାଲିଲା, ଯାହାଫଳରେ କି ଚିନ୍ତା ନକଲେ କ'ଣ କରିବା, ନା ଆମକୁ ଦେଖିବାର ଅଛି, ଆମକୁ ଚିନ୍ତନ କରିବାର ଅଛି, କ'ଣ କରିବା। ଭାଗବତ କହୁଛନ୍ତି, ବୋଲନ୍ତି ଅଙ୍ଗ ରାଜା ବଂଶେ, ରାଜା ଧାର୍ମିକ ବିଷ୍ଣୁ ବଂଶେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଜନମି ଗୋବିନ୍ଦ ଆଶ୍ରୟେ ପ୍ରଜା ପାଳନେ ସ୍ନେହ ବହେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାରେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପ୍ରଜା ପାଳନ ପାଇଁ ଏ ସଂସାରକୁ ଯିଏ ପ୍ରଜା ପାଳନ ନ କରିପାରିବ, ଯେଉଁ ରାଜା
ଯେଉଁ ରାଜା ପ୍ରଜାମାନଙ୍କର ହିତ ଚିନ୍ତନ ନ କରିପାରିବ ସେ ରାଜା କେବେ ହେଲେ କୀର୍ତ୍ତି ନେଇପାରିବ ନାହିଁ, ସେ ରାଜାର କୀର୍ତ୍ତି କେବେ ହେଲେ ରହିପାରିବ ନାହିଁ। ସେହିଭଳି ଭାବରେ ପରିବାର ଭିତରେ ଯଦି ପୁତ୍ରମାନେ ଯଦି ଉତ୍ତମ ନହେବେ ଏବଂ କନ୍ୟାମାନେ ଯଦି ଉତ୍ତମ ନହେବେ ସେମାନଙ୍କ ଭିତରେ ଯଦି ସେହି କୀର୍ତ୍ତି ନ ରହିବ ତାହେଲେ ପରିବାର ଭିତରେ ମଧ୍ୟ ସେହି ଶୃଙ୍ଖଳା ସେହି ଆନନ୍ଦ ଆସିପାରିବ ନାହିଁ। ତେଣୁ ଆମକୁ କ'ଣ କରିବାର ଅଛି, ଆମକୁ ଟିକେ ଟିକେ ଭାଗବତ ଆପଣ ଟିକେ ସମୟ ପାଇଲେ ପଢ଼ନ୍ତୁ, ଟିକେ ନହେଲେ ଟିକେ ଭାଗବତ ଶ୍ରବଣ କରନ୍ତୁ। ଭଲ କଥା ଶ୍ରବଣ କରିବା ଦ୍ୱାରା ହିଁ ଆମ ଜୀବନରେ ପରିବର୍ତ୍ତନ ଆସିବ। ଆମ ଜୀବନରେ ଆପଣ ଯେଉଁ ପରିବାର ଭିତରେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି କିମ୍ବା ଭାଗବତ ପଢ଼ୁଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ସେ ପରିବାର ଭିତରେ କୌଣସି ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ପଡ଼ିବନି, କୌଣସି କୁଚିନ୍ତାର ପ୍ରଭାବ ତା ଉପରେ ଘର ଉପରେ ପଡ଼ିବ ନାହିଁ। ସେ ପରିବାର ଭିତରେ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ବଳୟ ସୃଷ୍ଟି ହୋଇଯିବ। ସେଇ ବଳୟ ସୃଷ୍ଟି କରିବା ପାଇଁ ଆମେ ପୁରା ପ୍ରତିଦିନ ଗାଇ ଉଠୁଛୁ, ପ୍ରତିଦିନ ସକାଳେ କ'ଣ ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ରେ ଭାବରେ ଭାଗବତ।